ଗ୍ରାମାଞ୍ଚଳରେ ଗରିବଙ୍କ ପାଇଁ ଆବାସ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ପ୍ରଥମ, ଆଉ ଏଥିପାଇଁ କେନ୍ଦ୍ର ସରକାରଙ୍କଠାରୁ ଓଡ଼ିଶା ପୁରସ୍କାର ପାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିଥିବା ରାଜ୍ୟର 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଜୁନ୍ ମାସରେ ଅନୁଷ୍ଠିତ ଜିଲ୍ଲାପାଳ ସମ୍ମିଳନୀରେ ପୁରସ୍କୃତ କରିଛନ୍ତି। ଗରିବଙ୍କ ପାଇଁ ପକ୍କା ଘର ନିର୍ମାଣ ସକାଶେ ରାଜ୍ୟ ସରକାର ଉଭୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାର କାର୍ଯ୍ୟକାରିତାକୁ ବିଶେଷ ଅଗ୍ରାଧିକାର ଦେଇଛନ୍ତି। 2016-17 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାରା ଦେଶରେ ମୋଟ 25,336 ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହି ସମୟ ମଧ୍ୟରେ କେବଳ ଓଡ଼ିଶାରେ 15,148 ବା 60% ଘର ନିର୍ମାଣ ହୋଇଥିବାରୁ ବହୁ ଗରିବ ପରିବାର ମୁଣ୍ଡ ଉପରେ ଛାତ ପାଇଛନ୍ତି। ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାରେ ସ୍ଥଳବିଶେଷରେ ଦୁର୍ନୀତି ଅଭିଯୋଗ ହେଉଛି, ଆଉ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ସମ୍ମିଳନୀରେ ନିର୍ଦ୍ଦେଶ ଦେବା ପରେ ରାଜ୍ୟବ୍ୟାପୀ ତତ୍ପରତା ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଦେଓରଞ୍ଜନ କୁମାର ସିଂଙ୍କୁ ଭେଟିଥିଲା ଓଡ଼ିଶା ପଞ୍ଚାୟତ ସମାଚାର କ୍ୟାମେରା ଟିମ୍। ଯେଉଁ ରୁରାଲ ହାଉସିଂ ଗ୍ରାମୀଣ ଗୃହ ଯୋଗାଣ ଯୋଜନା ଏବେ ଚାଲିଛି, ସେଇଟା ବହୁତ ବଡ଼ ଯୋଜନା, ଆଉ ଆଗରୁ ଯେଉଁ ପରିମାଣ ତାର ଥିଲା ତାଠାରୁ ବହୁତ ଗୁଣ ତାର ବଢ଼ିଯାଇଛି। ଆମେ ମୋଟାମୋଟି ଦେଖିଲେ 100,000 କମ୍ ଘର ତିଆରି କରୁଥିଲୁ ଆଗରୁ ବର୍ଷ ଭିତରେ, ଏବେ ଆମେ ପାଖାପାଖି 4-5 ଲକ୍ଷ ଘରକୁ ପହଞ୍ଚିଲୁନି। ଆଉ ଏଇ ବର୍ଷ ଲକ୍ଷ୍ୟ ରଖା ହେଇଛି କି 6 ଲକ୍ଷ ଘର ପ୍ରାୟ କମ୍ପ୍ଲିଟ୍ ହେବ। ସରକାର ଘୋଷଣା କରିଛନ୍ତି କି 2019 ସୁଦ୍ଧା ଯେତେ ଲୋକ କଚ୍ଚା ଘରରେ ଅଛନ୍ତି ତାଙ୍କୁ ପକ୍କା ଘର ଯୋଗାଇବେ, ଆଉ ଏଇ ଦିଗରେ ଓଡ଼ିଶା ସର୍ବୋପରି ଅଛି। ଓଡ଼ିଶା ପୁରସ୍କୃତ ମଧ୍ୟ ହେଇଛି ଭାରତ ସରକାରଙ୍କ ତରଫରୁ। ଦେଖିବାକୁ ଆମେ ପାଉଛୁ କି ଯେତେବେଳେ ସରକାର ଏଇ ଚେଷ୍ଟା ଚଲାଉଛନ୍ତି କି ନାହିଁ କେମିତି ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା, କେତେ ଲୋକ ଏଭଳିଆ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି କି ବେନିଫିସରିକୁ କିଛି ପ୍ରଲୋଭନ ଦେଇ ତାଠାରୁ କିଛି ଇଏ କରିବା, ସେଥିପାଇଁ ସରକାର ତା ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି। ସବୁବେଳେ ଆକ୍ସନ୍ ହେଉଥିଲା, ମୋ ପାଖରେ ଗୁଡ଼ାଏ ପ୍ରୋସିଡ଼ିଙ୍ଗର ଫାଇଲ୍ ଅଛି ଯେଉଁଟାକି ପୁରୁଣା ଇନ୍ଦିରା ଆବାସରେ ଯେଉଁମାନେ ଇରେଗୁଲାରିଟି କରିଛନ୍ତି, କିନ୍ତୁ ଯେହେତୁ ପରିମାଣ ବହୁତ ବଢ଼ିଯାଇଛି, ଏଇଟା ଗଭର୍ଣ୍ଣମେଣ୍ଟର ସବୁଠାରୁ ବଡ଼ ଫ୍ଲାଗସିପ୍ ସ୍କିମ୍ ଏଇଟା ହେଇଛି, ମୁଖ୍ୟ ସ୍କିମ୍ରେ ପରିଣତ ହେଇଛି, ସେଥିପାଇଁ ସରକାରଙ୍କ ସବୁ ପ୍ରକାରର ଗୁରୁତ୍ୱ ରହୁଛି। ପ୍ରଥମେ ଏ ସ୍କିମ୍ରେ ତୀବ୍ରତା ଆସିବ, କେମିତି ବେଶୀରୁ ବେଶୀ ଘର ତିଆରି ହେବ, ତା ଛଡ଼ା ସ୍ୱଚ୍ଛତା ସହିତ ଏ ସ୍କିମ୍ଟା ଇମ୍ପ୍ଲିମେଣ୍ଟ ହେବ କି ବେନିଫିସରି ଘର ପାଇବା, ଆମର ଯେଉଁ ସ୍ଲୋଗନ୍ ଅଛି କି ଘରଟା ସମସ୍ତଙ୍କ ଅଧିକାର ଅଛି, ତା ପାଇଁ କାହାକୁ ଲାଞ୍ଚ ଦେବା କି କାହାକୁ ଖୁସାମତ କରିବାର ଆବଶ୍ୟକତା ନାହିଁ। ସରକାର ନିଶ୍ଚିତ ସମୟ ସୀମା ଭିତରେ ସମସ୍ତଙ୍କୁ ନିଶ୍ଚିତ ଘର ଦେବେ, ସେଥିପାଇଁ ଏ ସ୍କିମ୍ କେମିତି ସଫଳ ହେବ, କେମିତି ଟ୍ରାନ୍ସପାରେଣ୍ଟ ହେବ, ଆଉ କୌଣସି ପ୍ରକାରର ଦୁର୍ନୀତିର ଗନ୍ଧ ଏଠି ନ ଆସିବ ତା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ରୁରାଲ ହାଉସିଂରେ 3 ଜିନିଷ ରହୁଛି। ପ୍ରଥମେ ଆମେ ଯେତେ ଖବର ପାଉଛୁ, ତୁମ ଘର କରାଇଦେବା, ତୁମ ପ୍ରାୟୋରିଟି ଲିଷ୍ଟରୁ ତୁମକୁ ଆଗେ କରିଦେବା, ଏଇ ଜାଗାରେ ବେଶୀ ଅସୁବିଧା ଅଛି। କାହିଁକି ଲୋକ ମଧ୍ୟ ପ୍ରଲୋଭନରେ ଆସିଯାଉଛନ୍ତି କି ମୁଁ ସମସ୍ତେ ଘର ପାଇବେ, ଆଜି ନହେଲେ କାଲି ନହେଲେ ନେକ୍ସଟ ଇୟର୍ ପାଇବେ, କିନ୍ତୁ ସେମାନେ ଚାହୁଁଛନ୍ତି ଆଜି ପାଇଯିବା, ତ କେତେ ଲୋକ ତାଙ୍କ ପାଖରେ ପହଞ୍ଚିକେ ଆଉ ଏଇଟା କହିପାରନ୍ତି କି ନାହିଁ ମୁଁ ତୁମ ଘରଟା ଶୀଘ୍ର କରାଇଦେବି, ଏଇ ଜାଗାରେ ସବୁଠାରୁ ବେଶୀ ସମସ୍ୟା ଅଛି। କେତେ ଜାଗାରେ ଇନଷ୍ଟଲମେଣ୍ଟରେ ବି ସମସ୍ୟା ଦେଖିବାକୁ ମିଳୁଥିଲା କି ଇନଷ୍ଟଲମେଣ୍ଟ ଟାଇମଲି ନ ଦେଇକି ବେନିଫିସରିକୁ ହାରାସ କରିକି ତାକୁ ଇଏ କରିବା, କିନ୍ତୁ ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ ସବୁ ଟ୍ରାନ୍ସଫର୍ଟା କରିଦେଇଛୁ ଆଉ ପଇସା ସିଧାସଳଖ ବେନିଫିସରିକ ଆକାଉଣ୍ଟକୁ ଯାଉଛି ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର୍ ମାଧ୍ୟମରେ, ସେସବୁ ଜିନିଷଟାର ସ୍କୋପ୍ ବହୁତ କମ୍ ଅଛି। କିନ୍ତୁ ଘର କରାଇଦେବାଟା ଗୋଟେ ପଏଣ୍ଟ ରହୁଛି, ତାକୁ ଠିକ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କି ଯେଉଁ ଆମର ବେନିଫିସରି ହେଉଛନ୍ତି ସେ ଗରିବ
କ୍ଲାସ୍ର ଲୋକ ଅଛନ୍ତି, ଦରିଦ୍ରତମ ଲୋକ ଆମର ବେନିଫିସରି, ସେଥିପାଇଁ ତାଙ୍କ ଭିତରେ ସଚେତନତାର ଯେତେ ହେବା କଥା ନାହିଁ ସେଥିପାଇଁ ପ୍ରଲୋଭନରେ ଆସିବାଟା ତାଙ୍କ ପାଇଁ ଗୋଟେ ସହଜ ହେଇଯାଉଛି। ଲୋକ ପ୍ରଲୋଭନ ଦେଖିକି ତୁମ ଘର କରାଇଦେବି, ତୁମର ଇନଷ୍ଟଲମେଣ୍ଟଟା ବନ୍ଦ ହେଇଛି ଚାଲ ତୁମର ଇନଷ୍ଟଲମେଣ୍ଟଟା ରିଲିଜ୍ କରାଇଦେବି। ଆଉ ସବୁଠାରୁ ଯେଉଁ ଆରମ୍ଭରେ ମୁଁ କହିଲି କି ଘରର ପରିମାଣ ଏତେ ବଢ଼ିଯାଇଛି, ଏକା ପାଖାପାଖି 3,000-4,000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଛି, ସେଇଟା ଗୋଟେ ବଡ଼ ସ୍କିମ୍ଟା ହେଇଯାଇଛି। ସେଥିପାଇଁ କେତେ ଜାଗାରେ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ପ୍ରତିକାର କରିବା, ଆମେ 3ଟି ଜିନିଷରେ କାମ କରୁଛୁ। ପ୍ରଥମ ହେଲା ସିଷ୍ଟମକୁ ଏତେ ଟ୍ରାନ୍ସପେରେଣ୍ଟ କରୁଛୁ, ସିଷ୍ଟମକୁ ଏତେ ଷ୍ଟ୍ରିମ୍ଲାଇନ୍ କରୁଛୁ, ସିଷ୍ଟମରେ ଟେକ୍ନୋଲୋଜିର ଏତେ ୟୁଜ୍ କରୁଛୁ କି ହ୍ୟୁମାନ୍ ଇଣ୍ଟରଫେସ୍ଟା ବହୁତ କମିଯିବ। ଯେତେବେଳେ ହ୍ୟୁମାନ୍ ଇଣ୍ଟରଫେସ୍ ରହିବ ନାହିଁ ତାହେଲେ କରପ୍ସନ୍ର ସ୍କୋପ୍ଟା କମିଯାଏ। ସେଥିପାଇଁ ଆମର ରାଜ୍ୟ ପ୍ରଥମ ରାଜ୍ୟ ଥିଲା ଯେଉଁଟାକି EFMS ପୁରା ଦେଶରେ ଇମ୍ପ୍ଲିମେଣ୍ଟ କରିଥିଲା, ଆଉ ଏବେ EFMSରେ ଆମେ ଅଗ୍ରଣୀ ଅଛୁ, ମାନେ ପଇସା ସିଧାସଳଖ ବେନିଫିସରୀ ପାଖରେ ଯାଇକି ପହଞ୍ଚୁଛି। ଦ୍ୱିତୀୟ କଥା, ଆମେ ବହୁତ ଲୋକଙ୍କୁ ଏଇ କାମରେ ଇନଭଲ୍ଭ କରୁଛୁ। ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଇନଭଲ୍ଭ ଅଛନ୍ତି, NGO ମାନେ ଇନଭଲ୍ଭ ଅଛନ୍ତି, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ମାନେ ଇନଭଲ୍ଭ ଅଛନ୍ତି। ତ ଏଇ ସମସ୍ତେ ମିଶିକି କାମ କଲେ ଟିକେ ଟ୍ରାନ୍ସପରେନ୍ସି ରହିବ, ଲୋକ କାହାକୁ କିଏ ଭୁତାଇ ପାରିବେନି। ବେନିଫିସରିମାନଙ୍କୁ ସଚେତନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ଗୋଟେ ମାସିଭ୍ ପ୍ରୋଗ୍ରାମ୍ କରାଯିବ। ସବୁ ପଞ୍ଚାୟତ ଅଫିସରେ ଯେଉଁମାନେ ଏଲିଜିବୁଲ୍ ବେନିଫିସରି ଅଛନ୍ତି, ଯେଉଁମାନେ ଘର ପାଇବେ, ତାଙ୍କର ତାଲିକା ଗୋଟେ ପ୍ରାୟୋରିଟି ଅନୁସାରେ ପେଣ୍ଟ କରିଦିଆଯିବ। ଯେତେବେଳେ ୱାର୍କ ଅର୍ଡ଼ର ଦିଆଯିବ ସେତେବେଳେ ବେନିଫିସରିମାନଙ୍କୁ ଡାକିଏ ଗୋଟେ ମେଳା କରିକି ଗୋଟେ କ୍ୟାମ୍ପ କରିକି ତାଙ୍କୁ ସେନ୍ସିଟାଇଜ୍ କରାଯିବ। ଖବରକାଗଜରେ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମର ଇସ୍ତାହାର ବାରମ୍ବାର ଆସିଛି କି ଆପଣମାନଙ୍କୁ ଘର ପାଇବାଟା ଆପଣଙ୍କ ଅଧିକାର, ଆଉ ତା ପାଇଁ କାହାକୁ ଲାଞ୍ଚ ଦେବାର ଆବଶ୍ୟକତା ନାହିଁ। ମୁଁ ଭାବୁଛି ସବୁ 3-4 ଦିଗରେ କାମ କଲେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ହୋଇପାରିବ। ଏଇଟା ଆମ ରାଜ୍ୟରେ ପ୍ରଥମ ଥର ଲାଗୁ କରାଗଲା କି ଯେଉଁମାନେ ଶୀଘ୍ର ଘର ତିଆରି କରିବେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ। ଏଇଟା ଆଗରୁ 10,000-5,000 ଥିଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 20,000-10,000 କରୁଛନ୍ତି। ଏଇ ପେମେଣ୍ଟଟା ଏବେ ପର୍ଯ୍ୟନ୍ତ RTGS ମାଧ୍ୟମରେ ଅଛି, ଏଇଟା ଆମେ EFMSରେ କରିପାରୁନୁ କାହିଁକି ସେଣ୍ଟ୍ରାଲ ସର୍ଭରରେ ଏଇ ଫାସିଲିଟିଟା ନାହିଁ। କିନ୍ତୁ ଅସୁବିଧା କ'ଣ ହେଉଛି, ଘର ତିଆରି ହୋଇଗଲା ପରେ ବି ସମୟରେ ତାର ଯଦି ରିପୋର୍ଟିଂଟା ନ ଆସିବ ସେ 4 ମାସଟା ଉପରେ ହୋଇଯାଉଛି। ଆମେ ଏବେ ଗୋଟେ ବ୍ୟବସ୍ଥା କରୁଛୁ କି ଯେଉଁମାନେ ଡିଲେ କରିବେ, ଯେଉଁମାନେ ଅବହେଳନା କରିବେ ତାଙ୍କ ଉପରେ ଦଣ୍ଡିତ କରାଯିବ। ଦ୍ୱିତୀୟଟା, ଗୋଟେ ଲୋକ ଉପରେ ଡିପେଣ୍ଡ ନ କରିକି ଆମେ ବହୁତ ଲୋକଙ୍କୁ ଦେବା ଦାୟିତ୍ୱ କି ଯିଏ ଚାହିଁଲେ ମଧ୍ୟ ଫଟୋ ଉଠାଇକି ଦେଇପାରିବ। ଇନଫ୍ୟାକ୍ଟ ଆମେ ଚିନ୍ତା କରୁଛୁ କି ଯେଉଁ ହିତାଧିକାରୀ ଅଛି ତାକୁ ମଧ୍ୟ ଏଇ ଅଧିକାରଟା ଦେବୁ କି ତୁମେ ଯଦି ନିଜେ ଫଟୋ ଉଠାଇକି ବ୍ଲକ ଅଫିସରେ ଆଣିକି ଦେଇଦେବ କି ମୋର ଘରଟା ସରିଯାଇଛି ମୋର ପ୍ରୋତ୍ସାହନ ରାଶିଟା ଦିଆଯାଉ, ତ ମଲ୍ଟିପୁଲ୍ ଚ୍ୟାନେଲ୍ କରିଦେଲେ ଆଉ ଯେଉଁ ଏକାଧିକାର କାରଣରୁ, କାହିଁକି କରପ୍ସନ୍ ସବୁବେଳେ ମୋନୋପୋଲିରେ ବ୍ରିଡ୍ କରେ, ମୋନୋପୋଲି ଓ ପେକ୍ନେସ୍ ଏଇଟା ହିଁ ହେଉଛି କରପ୍ସନ୍ର ମୂଳ କାରଣ। ଏଇ ଜିନିଷଟାକୁ ଯେତେବେଳେ ବନ୍ଦ କରିଦେବୁ ମୁଁ ଭାବୁଛି ଏଇ ସମସ୍ୟାଟା ମଧ୍ୟ ସମାଧାନ ହୋଇଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁରା ଦେଶରେ ଯେତେ ଘର ତିଆରି ହୋଇଛି ତାର ପାଖାପାଖି 60% ଘର ଓଡ଼ିଶାରେ ହୋଇଛି, ଯେହେତୁ ଆମର ପପୁଲେସନ୍ ମାତ୍ର ପାଖାପାଖି 5% ଅଛି। ତ ଆମେ ଅଗ୍ରଣୀ ଅଛୁ, କିନ୍ତୁ ଅଗ୍ରଣୀ ଥିଲେ ଅନ୍ୟମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି। ଆଉ ଓଡ଼ିଶା ଯେଉଁ ସବୁ ଇନୋଭେଟିଭ୍ ଜିନିଷ ଇମ୍ପ୍ଲିମେଣ୍ଟ କରିଥିଲା, ମୁଁ ଦିଲ୍ଲୀ ଯାଇଥିଲି, ମୁଁ ଦେଖିଲି ଅନ୍ୟ ରାଜ୍ୟ ମଧ୍ୟ ସେ ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କଲେନି, ସେଥିପାଇଁ ଆମର ଚ୍ୟାଲେଞ୍ଜ ନିଶ୍ଚିତ ବଢ଼ିଯାଇଛି। ଏବେ 60 ଲକ୍ଷ ପାଖାପାଖି ଘର ଆମର ତିଆରି ହୋଇଛି, କିନ୍ତୁ ଆମେ ଏଇ ବର୍ଷ ସବୁଠାରୁ ବେଶୀ ଯୋଜନା ଗୋଟେ ରଖିଛୁ, 6 ଲକ୍ଷ ଘର ତିଆରି କରିବୁ। ତା ପାଇଁ ସବୁବେଳେ ସିଷ୍ଟମିକ ଇମ୍ପ୍ରୁଭମେଣ୍ଟ, ଅଫିସରମାନଙ୍କ କେମିତି ଆଉ ସିଷ୍ଟମରେ ଷ୍ଟ୍ରେନ୍ଥନିଂ କରାଯିବ ତା ପାଇଁ ଚେଷ୍ଟା ଚାଲିଛି। ମୁଁ ଆଶା କରେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟଟା ନିଶ୍ଚିତ ରୂପରେ ଭଲ ଭାବରେ ସମ୍ପାଦିତ ହେବ।